କମ୍ପ୍ଲେନ୍ ପୂର୍ବରୁ କାମ କରିଯିବା କଥା। ଆଜିର ଯେଉଁ ବସୁଧା ଯୋଜନା ହେଲା ବା ପାନୀୟ ଜଳ ବ୍ୟବସ୍ଥାରେ ସରକାରଙ୍କର ଯେଉଁ ଯୋଜନା ସବୁ ରହୁଛି ସେହି ଅନୁସାରେ ଲୋକଙ୍କୁ ସର୍ଭିସ୍ ଭଲ ଦେବା କଥା, କିନ୍ତୁ କମ୍ପ୍ଲେନ୍ କଲାପରେ ମଧ୍ୟ ଟିକିଏ ଅସୁବିଧା ରହିଯାଉଛି ଆଉ। ଗ୍ରୀଷ୍ମ ଆରମ୍ଭରୁ ଜଳ କଷ୍ଟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଣି ପାଇଁ ସଂଘର୍ଷ, ଅଚଳ ପାଣି ପମ୍ପ, ଲୋକେ ହନ୍ତସନ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା ଚିତ୍ରଡ଼ାର 2 ନମ୍ବର ଓ 4 ନମ୍ବର ୱାର୍ଡବାସୀ ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 2019 ଅଞ୍ଚଳରେ ଲାଗି ରହିଛି ଜଳ କଷ୍ଟ, ଆଉ ଗ୍ରୀଷ୍ମ ଦିନ ଆସିଗଲେ ଉତ୍କଟ ହୋଇପଡ଼େ ଜଳ ସମସ୍ୟା, ପାଣି ପାଇଁ ଲୋକଙ୍କୁ କରିବାକୁ ପଡ଼ିଥାଏ ସଂଘର୍ଷ। ଅଭିଯୋଗ ଆଜ୍ଞା 2019 ପାଖରୁ ଅଭିଯୋଗ ଦିଆହେଇଛି, ଆମର ଯେଉଁ ସପ୍ଲାଏ ପାଣିରେ ଅନିୟମିତତା ଏବଂ ଠିକ୍ ସମୟରେ ପାଣି ପାଉନାହୁଁ, ପାଣି ସହିତ କେତେବେଳେ କଳା ବାଲି ବାହାରୁଛି। ଅଭିଯୋଗ ଆଜ୍ଞା, ଆଜି 4 ମାସ ହେଲା ଆମେ ପାଣି ଠୁପେ ପାଇଲେ, ଆମେ ଆସି ବହୁତ ଥର ସରପଞ୍ଚକୁ ବି କହିଲେ, କମ୍ପ୍ଲେନ୍ ବି ବହୁତ କଲେ, କଲାପରେ ବି କିଛି ନ ଶୁଣିବା ପଡ଼ିଲେ, ଆମେ ଗାଁର ସମସ୍ତେ ଆଜି ବାହାରିଛୁ। କୁଆଡ଼େ ଯାଉଥିଲେ? ଆମର ଯୁଆଡ଼େ ଯିବା କଥା କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯାଇଥାନ୍ତେ, ଆଉ ଏଟା ନ ହେଇଥିଲେ ଆମେ ସେତେ ପର୍ଯ୍ୟନ୍ତ ଯାଇଥାନ୍ତେ, ତାପରେ ଯାହା ହେଇଥାନ୍ତା ହେଇଥାନ୍ତା ଆଉ। ଆମ ଅଞ୍ଚଳରେ ଆଜ୍ଞା ପାଖାପାଖି 3-4 ମାସ ଉପରେ ହବ ପାଣି ସମସ୍ୟା ରହିଛି। ଆମେ ଅଭିଯୋଗ କଲାପରେ ବି ଏପର୍ଯ୍ୟନ୍ତ ଆମର କୌଣସି ବ୍ୟବସ୍ଥା କରାଯାଇପାରିନାହିଁ, ତେଣୁ ଆମେ ଆଜି ସମସ୍ତେ ଗ୍ରାମବାସୀ ଏକାଠି ହେଇଥିଲୁ, ଯାଉଥିଲୁ କଲେକ୍ଟରଙ୍କ ପାଖକୁ, କିନ୍ତୁ ଆମକୁ ଆମ ସରପଞ୍ଚ, ଆମ PS ମେମ୍ବର ଏମାନେ ସମସ୍ତେ ଯାଇକି ଆମକୁ କଥା ଦେଇଛନ୍ତି ଯେ ଆଜି ହିଁ ଏହାର ସମାଧାନ କରିକି ଦେବେ, ଆସନ୍ତାକାଲି ମଧ୍ୟ ସମୟ ନେଇଛନ୍ତି, ନହେଲେ ତା ପରଦିନ ପୁଣି ଆମେ ଆଉ ଥରେ ଯିବୁ। ବର୍ଷ ବର୍ଷର ସମସ୍ୟା, ଦୀର୍ଘ ଦିନ ହେଲା ସମସ୍ୟାର ସମାଧାନ ହେଉନଥିବାରୁ ଶେଷରେ ଗ୍ରାମବାସୀ ଏହାର ପ୍ରତିବାଦ କରିଛନ୍ତି। ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଗୁହାରୀ କରିବାକୁ ଯାଉଥିବା ବେଳେ ଗ୍ରାମବାସୀଙ୍କୁ ବୁଝାସୁଝା କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବ୍ଲକ ଉପାଧ୍ୟକ୍ଷ ଓ ସରପଞ୍ଚ। ଅନ୍ୟପଟେ ପାଣି ପମ୍ପ ବସାଇବାରେ ବଡ଼ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନିମ୍ନମାନର କାମ ଯୋଗୁଁ ମୋଟର ଅଚଳ ହୋଇଯାଇଥିବା ଅଭିଯୋଗ ହୋଇଛି। ହଁ, ରିଏଲ୍ରେ ହଇରାଣ ହେଉଛନ୍ତି ଲୋକ, ପାଣି ମିଳୁନି, ଆମେ 2-4 ଦିନ ହେଲାଣି ଜଗିଲେଣି, କେମିତି ପାଣି ଛାଡ଼ିଲେ କୁଆଡ଼େ ଆସିବ, ପାଣି ଆସୁନି, ସର୍ଟେଜ୍ ଅଛି। ଆଜି ଆମେ ଦେଖୁଛେ ତାକୁ ମୋଟର ଚେଞ୍ଜ କରିକି କାମ କରି ଦେଖୁଛେ, ତାପରେ ନୂଆ ପ୍ରପୋଜାଲ୍ ଗୋଟେ ଦେବା, ଯଦି ବୋରିଂଟା ସଫିସିଏଣ୍ଟ ନ ହେବ ତେବେ ଆଉ ଗୋଟେ ନୂଆ ପ୍ରପୋଜାଲ୍ ଦେଇ ଟିକେ ବଡ଼ ଇଏ କରିବା ଆଉ। WSS ଜେଇ ସାର୍ଙ୍କୁ 3-4 ମାସ ଆଗରୁ ବି ଅଭିଯୋଗ କରିଆସୁଛୁ, ଆଉ ଆମର ବିଶେଷ କରି ଏଇ ଆମର ଡୁଙ୍ଗୁଡ଼ିଆ 2 ୱାର୍ଡ଼ ମିଶିକି ବେଶୀ ଆମର ପାଣି ସମସ୍ୟା ମାନେ ସବୁଦିନ ଲାଗି ରହିଛି ପାଣି ବାହାରେ ସେଇଟା। କିନ୍ତୁ ପ୍ରକୃତରେ ଯେତେ ଫୁଟ ଖୋଳାଯାଏ ସେତିକି ଫୁଟ ପାଇପ୍ ଭିତରକୁ ଯାଏ ନା ଅଧା? ନା ନା, ସେ ଅଧା ଯାଏ, ତାର ୱାଟର୍ ଟେବୁଲ୍ ଦେଖିକି କିମ୍ବା ଯେଉଁଠି ପାଣିର ଥିବ ଫିଲ୍ଟର ଯେଉଁଠି ଲାଗିଥିବ ସେଇ ପର୍ସନ୍ ଯାକେ ହିଁ ଯିବ ଆମର ରାଇଜର ପାଇପ୍। ବିଭାଗ ତରଫରୁ ଏବେ ଆମର ପୁରୁଣା ମୋଟର ଯେଉଁଟା ବାହାରିଲା ତା ବଦଳରେ ନୂଆ ମୋଟର ଏବେ ଆମର କ୍ଲୋରିଂ ହେବ। ଖରାରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, କେବେ ଦୂର ହେବ ଗ୍ରାମବାସୀଙ୍କ ସମସ୍ୟା, କେବେ ଆସିବ ଗାଁକୁ ପାଣି, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।